ପଞ୍ଚାୟତ ନିର୍ବାଚନକୁ ନେଇ ବିଞ୍ଝାରପୁରରେ ପାଣିପାଗ ଉଷ୍ମ ହେବାରେ ଲାଗିଛି। ଆସନ୍ତା ଫେବୃଆରୀ 20 ତାରିଖରେ ବିଞ୍ଝାରପୁର ବ୍ଲକରେ ନିର୍ବାଚନ ହେବ। ଏଥିପାଇଁ ବିଞ୍ଝାରପୁର ବ୍ଲକରେ ନିର୍ବାଚନୀ ମାହୋଲ ଧୀରେ ଧୀରେ ଗରମ ହେବାରେ ଲାଗିଛି। ପ୍ରାର୍ଥୀମାନେ ନିଜ ନିଜ ସମର୍ଥକମାନଙ୍କୁ ଧରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। କୋଭିଡ କଟକଣାକୁ ମାନି ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀମାନେ। ଦିନରାତି ଭୋଟ ପାଇବା ପାଇଁ ପ୍ରାର୍ଥୀମାନେ ଏ ଗାଁରୁ ସେ ଗାଁ ବୁଲି ବୁଲି ପ୍ରଚାର କରୁଛନ୍ତି। ସିଂପୁରରେ ପାନୀୟ ଜଳର ବ୍ୟବସ୍ଥା କହିଲେ ନ ଚଳେ, ଯେ ପାଣି ଲୋକଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଗୋଟିଏ ଗୋଟିଏ ଟ୍ୟୁବ୍ୱେଲ୍ରେ ପାଖାପାଖି 100ରୁ 150 ପରିବାର ନିର୍ଭର କରି ଚାଲିଛନ୍ତି। ସିଂପୁରରେ ଡ୍ରେନେଜ୍ର ସୁବିଧା ନାହିଁ, ବହୁତ ପୂର୍ବରୁ କେବଳ ଦେଖି ଆସନ୍ତି, କେବଳ କରପ୍ସନ୍ ସିଂପୁରରେ। ତେଣୁ ଲୋକ ଏବେ ମନ ପରିବର୍ତ୍ତନ କରିଛନ୍ତି, ସିଂପୁରରେ ପରିବର୍ତ୍ତନ କରିବେ। ତେଣୁକରି ସେଇଥିପାଇଁ ଆମେ ଏଥର ରାଜନୀତିକୁ ଓହ୍ଲାଇଛୁ, ଯେ ସିଂପୁରରେ ମୌଳିକ ଅଧିକାର ଗରିବଙ୍କ ପାଖରେ କେମିତି ପହଞ୍ଚିବ, ସେଇଥିପାଇଁ ଆମେ ରାଜନୀତିକୁ ଆସିଛୁ। କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀମାନେ ଶାସକ ବିଜେଡି ବିରୋଧରେ ପ୍ରଚାର କରୁଥିବା ବେଳେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଶାସକ ଦଳର ସଫଳତାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ସବୁ ଦଳ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ପ୍ରତ୍ୟେକ ଦଳର ପ୍ରାର୍ଥୀମାନେ ଭୋଟରଙ୍କ ମନ ଜିଣିବା ପାଇଁ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ, କିନ୍ତୁ ଭୋଟର କାହା ମୁଣ୍ଡରେ ଢାଳିବେ ସୁନା କଳସ ତାହା ଭୋଟ ଗଣତି ପରେ ହିଁ ସ୍ପଷ୍ଟ ହେବ। ଆମ ସରକାରଙ୍କର ବିକାଶ ଯାହା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଞ୍ଝାରପୁରର ବିଧାୟକ ହିମନ୍ତ ପ୍ରମେୟଙ୍କର ଅଞ୍ଚଳ ପାଇଁ ଯାହା ବିକାଶ ରହିଛି, ସେ ବିକାଶ ଦ୍ୱାରା ଆମେ ଲୋକମାନଙ୍କ ଉପରେ ପହଞ୍ଚି ଭୋଟ ଭିକ୍ଷା କରୁଛୁ। ବହୁ ଦୁର୍ନୀତିରେ ଲିପ୍ତ ଇ ବିଜୁ ଜନତା ଦଳର ବିଧାୟିକା ହୁଅନ୍ତୁ ବା ଇଏ ଚେୟାରମ୍ୟାନ୍ ହୁଅନ୍ତୁ ଅଛନ୍ତି, ଏବଂ ବହୁ ଘୋଟାଲାରେ ସେ ସାମିଲ ଅଛନ୍ତି। ସେ ସମୟ ଆସିଲେ ସେ ଧରା ପଡ଼ିଯିବେ, କିନ୍ତୁ ନିର୍ବାଚନ ତ ମୁଁ ନିଶ୍ଚିତ ବିଜୟ କରିବି, କିନ୍ତୁ ଦେଖିବା ଜନସାଧାରଣ କାହାକୁ ଗ୍ରହଣ କରୁଛନ୍ତି। ବିଞ୍ଝାରପୁରରୁ ଗୁଲସାହା ନୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।